ଜୀବନର ଦିନ ସବୁ ସରିଯାଉଛି, ତଥାପି ଏ ଦିନ ସବୁ ଭଲ ଲାଗୁଛି, କାରଣ ସବୁ କିଛି ହରାଇବା ପରେ ବି କାହା ଓଠରେ ଏ ଜୀବନ ହସ ଦିଖୁଛି। ଲୋକମାନେ ଯେତେବେଳେ ରାସ୍ତା ବଦଳାଇବାକୁ ଚେଷ୍ଟା କରନ୍ତି, ସର୍ବପ୍ରଥମେ ସେମାନେ କଥାବାର୍ତ୍ତା କରିବା ବନ୍ଦ କରିଦିଅନ୍ତି। ମନେ ରଖ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକମାନଙ୍କ କାମରେ ଆସୁଥିବ, ସେତେ ପର୍ଯ୍ୟନ୍ତ ସେମାନେ ତୁମକୁ ମନେ ରଖିଥିବେ। ତାପରେ ତୁମକୁ ଅଣଦେଖା କରିବେ, ଯେମିତି ଦୀପ ଜଳିଗଲା ପରେ ଦିଆସିଲି କାଠି ଅଲୋଡ଼ା ହୋଇଯାଏ। ନିଜ ଉପରେ ଭରସା, ସମୟକୁ ଅପେକ୍ଷା ଏବଂ ପରିଶ୍ରମ କରିଚାଲ, ସଫଳ ହେବାରେ ତୁମକୁ କେହି ଅଟକାଇ ପାରିବେ ନାହିଁ। ଜ୍ଞାନ ପରେ ଯଦି ଅହଙ୍କାରର ଜନ୍ମ ହୁଏ, ତେବେ ସେହି ଜ୍ଞାନ ବିଷ ହୋଇଯାଏ। କିନ୍ତୁ ଜ୍ଞାନ ପରେ ଯଦି ନମ୍ରତାର ଜନ୍ମ ହୁଏ, ତେବେ ସେହି ଜ୍ଞାନ ଅମୃତ ହୋଇଯାଏ। କ୍ରୋଧରେ କୁହାଯାଇଥିବା ଗୋଟିଏ ଶବ୍ଦ ଏତେ ବିଷାକ୍ତ ଯେ ତମର ହଜାର ମିଠା କଥାକୁ ବି ଗୋଟେ ମିନିଟରେ ନଷ୍ଟ କରିଦିଏ। ତେଣୁ ରାଗିବା ସମୟରେ ପାଟିକୁ ବନ୍ଦ ରଖନ୍ତୁ। ମୂର୍ଖ ସିଏ ନୁହଁ ଯିଏ ବହି ପଢ଼ିପାରେ ନାହିଁ, ମୂର୍ଖ ତ ସିଏ ଯିଏ ହୃଦୟ ପଢ଼ିପାରେ ନାହିଁ। ଅନ୍ଧ ସିଏ ନୁହେଁ ଯାହାକୁ ବାଟ ଦେଖାଯାଏ ନାହିଁ, ଅନ୍ଧ ତ ସିଏ ଯାହାକୁ କାହା ଆଖିର ଲୁହ ଦେଖାଯାଏ ନାହିଁ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ଜୀବନରେ ତିନୋଟି ଜିନିଷ ପୁନର୍ଲାଭ କରିହେବନି: ମୁହୂର୍ତ୍ତ ହରାଇବା ପରେ, ଶବ୍ଦ କହିବା ପରେ, ସମୟ ବିତିଗଲା ପରେ। ପୃଥିବୀରେ ଏମିତି କେହି ବ୍ୟକ୍ତି ନାହିଁ ଯାହାର କିଛି ସମସ୍ୟା ନାହିଁ, ଆଉ ପୃଥିବୀରେ ଏମିତି କିଛି ସମସ୍ୟା ନାହିଁ ଯାହାର କିଛି ସମାଧାନ ନାହିଁ। ଲକ୍ଷ୍ୟ ଯେତେ ଉଚ୍ଚ ହେଉଥାଉ ନା କାହିଁକି, ରାସ୍ତା ସବୁବେଳେ ପାଦ ତଳେ ହିଁ ଥାଏ। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ବି ତାର ରଙ୍ଗରେ କେବେ ବି ପରିବର୍ତ୍ତନ ଆସିନଥାଏ। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କୁ ଯେତେ ନିଜର କଲେ ମଧ୍ୟ ସେମାନେ ନିଜର ହୋଇପାରନ୍ତି ନାହିଁ। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। ଦୁଧ, ଦହି, ଘିଅ ସବୁ ଗୋଟେ କୁଳର ହୋଇଥିଲେ ମଧ୍ୟ ସଭିଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ। ଯେବେ ନିଜର ସ୍ୱାର୍ଥ କଥା ଆସିଥାଏ, ମଣିଷର ଓଠରେ ମିଠା କଥା ରହିଥାଏ। ଯେତେବେଳେ ସ୍ୱାର୍ଥ ପୂରଣ ହୋଇଯାଏ, ତାର କଥାବାର୍ତ୍ତା ଓ ବ୍ୟବହାର ଦୁଇଟି ଯାକ ବଦଳିଯାଏ। ନିଜ ପକ୍ଷରୁ କଥା ହେବା ଥରେ ବନ୍ଦ କରି ଦେଖ ନା, ଦେଖିବେ ଅନେକ ଆପଣାର ପର ହୋଇଯିବେ। ସତରେ କେହି କାହାର ନୁହଁ। ଲୋକଙ୍କ କଥାରେ କ'ଣ ଅଛି ଆଜ୍ଞା, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ ନା, କାରଣ ଗୋଟିଏ ମୁହୂର୍ତ୍ତରେ ଯୋଉ ଲୋକ ନିନ୍ଦାରେ ଭସାଇ ଦିଅନ୍ତି, ପୁଣି ସେହି ଲୋକ ପ୍ରଶଂସାରେ ପୋତି ବି ପକାନ୍ତି। ଧନୀ କହୁଛି ଭାଗ୍ୟ ଖରାପ, ଗରିବ କହୁଛି ଭାଗ୍ୟ ଖରାପ, ସୁଖୀ କହୁଛି ଭାଗ୍ୟ ଖରାପ, ଦୁଃଖୀ ବି କହୁଛି ଭାଗ୍ୟ ଖରାପ। ଭାଗ୍ୟକୁ ଦିନେ ପଚାରିଲି, ସତରେ କ'ଣ ତୁ ଏତେ ଖରାପ? ଭାଗ୍ୟ ସ୍ମିତ ହସି ଦେଇ କହିଲା, ମୋ ଭାଗ୍ୟ ଖରାପ। ମନୁଷ୍ୟ ନିଜ କର୍ମ ଯେ କରୁଛି ସେ କଥା ଚିନ୍ତା କରୁନି, କେବଳ ମୋତେ ଖରାପ ବୋଲି କହି ମୋତେ ଦୋଷ ଦେଉଛି। ତୁମକୁ ଯିଏ ଥଟ୍ଟା କରୁଛି ତାକୁ ଥଟ୍ଟା କରିବାକୁ ଦିଅ, ତୁମକୁ ଯିଏ ଖରାପ ଭାବୁଛି ତାକୁ ଭାବିବାକୁ ଦିଅ, କାରଣ ଏ ଦୁନିଆ ଏମିତି ଯେଉଁଠି ଭଲ ଲୋକଙ୍କୁ ମିଳେ ନିନ୍ଦା ଆଉ ଖରାପ ଲୋକଙ୍କୁ ମିଳେ ପ୍ରଶଂସା। ଭାଗ୍ୟ କାହାର ସାଥୀ ନୁହେଁ, ତଥାପି ସେ ରୁଷିଥାଏ। ଚରିତ୍ର ଲୁହା ନୁହେଁ, ତଥାପି ସେଥିରେ କଳଙ୍କ ଲାଗିଯାଏ। ଆତ୍ମସମ୍ମାନ ଶରୀର ନୁହେଁ, ତଥାପି ସେ କଷ୍ଟ ପାଏ। ମଣିଷ ଋତୁ ନୁହେଁ, ତଥାପି ସେ ବଦଳିଯାଏ। କେବେ ବି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଥାନ୍ତି। ଯେଉଁଦିନ ନିଜକୁ ଦୁନିଆ ସହ ତୁଳନା କରିବା ଛାଡ଼ିଦେବେ, ସେହି ଦିନଠୁ ଖୁସିରେ ବଞ୍ଚିବା ଶିଖିଯିବେ। ବେଳେ ବେଳେ ମଣିଷ ଭଲ କି ଖରାପ ନିଜ ଗୁଣ ଯୋଗୁଁ ନୁହେଁ, ବରଂ ଅନ୍ୟର ଆବଶ୍ୟକତା ଯୋଗୁଁ ହୋଇଥାଏ। ଯାହାର ସେ ସ୍ୱାର୍ଥ ପୂରଣ କଲା, ତା ପାଇଁ ସେ ଭଲ ହେଲା, ଯାହାର ସ୍ୱାର୍ଥ ପୂରଣ ନ କଲା, ତା ପାଇଁ ସେ ଖରାପ ହୋଇଗଲା। ଗର୍ବ ପାଇଁ ନୁହେଁ, କେବଳ ଆତ୍ମସମ୍ମାନ ପାଇଁ ବେଳେ ବେଳେ କିଛି ଲୋକଙ୍କ ଠାରୁ ଦୂରେଇ ଯିବାକୁ ପଡ଼େ। ଶେଷରେ ଗୋଟିଏ କଥା କହୁଛି ଶୁଣନ୍ତୁ, ସମ୍ପର୍କକୁ କଳହ କେବେ ଦୁର୍ବଳ କରିନଥାଏ। କିଛି ଭୁଲ ବୁଝାମଣା ପାଇଁ ସୁନ୍ଦର ସମ୍ପର୍କଟିଏ ଦୁର୍ବଳ ହୋଇଯାଏ। ଠିକ୍ କହିଲି ନା? କଥା ଗୁଡ଼ିକ ଠିକ୍ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much.